শ্রীমদ্ভাগবত। ওম নমো ভগবতে বাসুদেবায়। শ্রীমদ্ ভাগবত পঞ্চম স্কন্ধ বিংশ অধ্যায়। যে ষট দীপ প্লক্ষ আদি তহিরে যেতে কৌদধি আবর লোকালোক গিরি চরিত বিংশরে বিস্তারি। শ্রীশুক উবাচ এ অনন্তরে হে রাজন, লক্ষ আদি যে দীপମାନ বରଷ ଲକ୍ଷଣ ପ୍ରମାଣ କହିବା ସାବଧାନେ ଶୁଣ। ଜମ୍ବୁଦୀପ ଯେତେ ପ୍ରମାଣ ଲକ୍ଷ ଯେ ତହିଁର ଦ୍ୱିଗୁଣ। ଜମ୍ବୁ ବୃକ୍ଷେ ଏ ଦୀପ ଖ୍ୟାତ ଲକ୍ଷରେ ସେ ଦୀପ ବିଖ୍ୟାତ। ଶପଥ ଦିହ ଅଗ୍ନି ତହିଁ ଅପରେ ଛନ୍ତି ଯେତେ ରହି। ପ୍ରିୟ ବ୍ରତର ସେ ନନ୍ଦନ ଇଦ୍ମ ଜିହ୍ବ ତାହାର ନାମ। ସେ ଦୀପ ବିଭାଗ ସେ କରି ପୁତ୍ରଙ୍କୁ ଦେଲା ଦଣ୍ଡଧାରୀ। ଶପଥ ପୁତ୍ରେ ଯେ ଛାମତେ ସପ୍ତ ବରଷ ଯଥୋଚିତେ। କଳ୍ପେ ପର୍ଯ୍ୟନ୍ତ ଭୋଗ କଲେ ସ୍ୱଚ୍ଛନ୍ଦେ ଅବନି ମଣ୍ଡଳେ। ବରଷ ନାମ ଶୁଣ ତୁହି ଶିବ ଯବସ ଶାନ୍ତ ହୋଇ। ସୁଭଦ୍ର କ୍ଷେମ ଯେ ଅମୃତ ଅଭୟ ନାମ ଏ ଯେ ସପ୍ତ। ତହିଁରେ ଛନ୍ତି ଗିରି ସାତ ନଦୀ ହିଁ ସାତ ତହିଁ ଖ୍ୟାତ। ଏଥେ ଯେତେକ ଗିରିମାନ ଅଛନ୍ତି ଶୁଣ ହେ ରାଜନ। ମଣିକୂଟ ଯେ ଇନ୍ଦ୍ରସେନ ବଜ୍ରକୂଟ ଯେ ଜ୍ୟୋତିଷ୍ମାନ। ମେଘମାଳ ସୁପର୍ଣ୍ଣ ଦୁଇ ହିରଣ୍ୟଷ୍ଟିବ ଯେ ଅଛଇ। ସାବିତ୍ରୀ ଅଙ୍ଗିର ଶିବେନି ଅରୁଣା ନୃମଣା ତଟିନୀ। ସୁପ୍ରଭାତା ଯେ ସତ୍ୟମ୍ଭରା ବିଖ୍ୟାତ ଆର ଋତୁମ୍ଭରା। ଏ ମହାନଦୀ ମାନେ ତହିଁ ଏଣୁ ସେ ସ୍ଥଳୀ ବିରାଜଇ। ତହିଁର ଜଳ ସ୍ନାନ ପାନେ ମାନବ ପଶୁ ଜୀବ ମାନେ। ସକଳ ପାପ ଦୂର କରି ସୁଖେଣ ଅଛନ୍ତି ବିହରି। ଦେବଙ୍କ ଆୟୁଷ ପ୍ରମାଣେ ଜୀବନ୍ତି ତହିଁ ପ୍ରାଣୀମାନେ। ଯଜ୍ଞ ଯୋଗ ନାନା ପ୍ରକାରେ ସୂର୍ଯ୍ୟଙ୍କୁ ପୂଜନ୍ତି ସେ ନରେ। ସ୍ତୁତି କରନ୍ତି ଏ ବଚନେ ଶୁଣ ରାଜନ ସାବଧାନେ। ବିଷ୍ଣୁଙ୍କ ରୂପକୁ ତୁ ଧରି ଅଖିଳ ପ୍ରକାଶ ଯେ କରି। ତୁ ସତ୍ୟ ବ୍ରହ୍ମ ଯେ ପୁରୁଷ ସକଳ ଭୂତେ ତୋର ବାସ। ତୁ ଯେ ଅଶେଷ ବହୁ ନାମ ତୋ ପାଦେ ଆମ୍ଭର ପ୍ରଣାମ। ସେ ପଞ୍ଚଦ୍ୱୀପ ପ୍ଲକ୍ଷ ଆଦି ଏଥିରେ ଯେତେକ ପ୍ରସିଦ୍ଧି। ସେ ଦୀପବାସୀଙ୍କ ଆୟୁଷ ଇନ୍ଦ୍ରିୟ ବଳ ଯେ ସାହସ। ସ୍ୱଇଚ୍ଛା ମତେ ସେଇ ଛଇ ଉତ୍ତପତିରୁ ଯେ ଝାତହିଁ। ଲକ୍ଷ ଦୀପର ଚାରି ପାଶେ ଇଖୁର ସସିନ୍ଧୁ ପ୍ରକାଶେ। ଏହାକୁ ଦ୍ୱିଗୁଣ ବିସ୍ତାର ଶାଳ୍ମଳୀ ଦ୍ୱୀପ ନୃପବର। ସୁରା ସମୁଦ୍ର ବେଢ଼ି ତାରେ ଅଛଇ ବଳୟ ଆକାରେ। ସେ ଦୀପେ ଯାର ଅଧିକାର ପ୍ରିୟବ୍ରତର ସେ କୁମାର। ଯଜ୍ଞ ବାହୁ ତାହାର ନାମ ସେ ସାଧୁ ବିଷ୍ଣୁ ପରାୟଣ। ଏ ଦୀପ ସପ୍ତ ଭାଗ କରି
ପୁତ୍ରଙ୍କୁ ଦେଲା ଦଣ୍ଡଧାରୀ। ବେଭାରେ ତାର ସପ୍ତ ସୁତେ, ନେଲେ ସେ ଯେ ଯାହାର ମତେ। ସେ ସାତ ପୁତ୍ରଙ୍କର ନାମ, ଶୁଣ ରାଜନ ସାବଧାନ। ବାରିଭଦ୍ର ଯେ ସୁରୋଚନ, ଦେବବର୍ଷ ଯେ ଅପ୍ୟାୟନ। ରମଣକ ଯେ ଅଭିଜ୍ଞାତ, ସମନ୍ୟସ୍ୟ ଏ ଭାଇ ସାତ। ଏହି ବରଷେ ନଦୀଗିରି, ଏତେ ଅଛନ୍ତି ଦଣ୍ଡଧାରୀ। ଶତଶୃଙ୍ଗ ଯେ ପୁଷ୍ପ ବର୍ଷ, ମୁକୁନ୍ଦ କୁନ୍ଦ ଯେ ସ୍ୱରସ। ସହସ୍ର ଶ୍ରୁତିର ସହିତେ, ବାମଦେବ ଶପଥ ବର୍ଷେ। ସିନିବାଲି ଯେ ସରସ୍ୱତୀ, ରାକାନନ୍ଦା ଯେ ଅନୁମତି। ରଜନୀ କୁହୁ ଜାଣ ଦୁଇ, ନଦୀଙ୍କ ସପ୍ତ ନାମ ଏହି। ଏ ଯେ ବରଷ ପ୍ରାଣୀ ମାନେ, ତପ ଆରାଧି ସାବଧାନେ। ସେ ରାଜା ଭଗବାନ ସୋମ, ତାହାଙ୍କୁ କରନ୍ତି ବନ୍ଦନ। ଓ ନାଥ ତୋର ସୁଧାରସ, ପିତୃଦେବତାଙ୍କ ସନ୍ତୋଷ। ଆମ୍ଭେ ତୋ ଚରଣେ ଶରଣ, ଅମୃତ ପଦ ଯେ କାରଣ। ଓଷଧୀନାଥ ନମୋ ନମ, ନମସ୍ତେ କଳା ପୂର୍ଣ୍ଣ ସୋମ। ଘୃତ ସମୁଦ୍ର ମଧ୍ୟ ଦେଶେ, କୁଶଦୀପ ନାମ ପ୍ରକାଶେ। କ୍ରମେ ସେ ସିନ୍ଧୁ ଦୀପମାନ, ପୂର୍ବକୁ ଅପରେ ଦ୍ୱିଗୁଣ। ପ୍ରିୟ ବ୍ରତର ସେ ନନ୍ଦନ, ହିରଣ୍ୟରେ ତାର ନାମ। କୁଶଦ୍ୱୀପରେ ସେ ରାଜନ, ତାହାର ଶପଥ ନନ୍ଦନ। ସେ ଦ୍ୱୀପ କ୍ରମେ ଭାଗ କରି, ପୁତ୍ରଙ୍କୁ ଦେଲା ଦଣ୍ଡଧାରୀ। ଶପଥ ବରଷକୁ କଲା, ଯେ ଯାହା ମତେ ତାଙ୍କୁ ଦେଲା। ବସୁନାଦ ଯେ ସ୍ତୁତ୍ୟ ବ୍ରତ, ଦୃଢ଼ ରୁଚି ଯେ ନାଭିଗୁପ୍ତ। ବସୁ ବିବିକ୍ତ ନାମ ଆଉ, ବାମଦେବ ଯେ ପୁତ୍ରେହୁ। ନଦୀ ପର୍ବତ ସୀମା କରି, ବେଭାରେ ଦେଲା ଦଣ୍ଡଧାରୀ। ଗିରିଙ୍କ ନାମ ମହିପାଳ, ଚକ୍ର ଚତୁଶୃଙ୍ଗ କପିଳ। ଚିତ୍ରକୂଟ ଯେ ଊର୍ଦ୍ଧ୍ୱରୋମ, ଦେବାନିକ ଗିରି ଦ୍ରବୀଣ। ରସକୁଲ୍ୟା ଯେ ମିତ୍ରବିନ୍ଦା, ମଧୁକୁଲ୍ୟା ଯେ ଶ୍ରୁତବିନ୍ଦା। ଦେବଗର୍ଭା ଯେ ଘୃତ ଚ୍ୟୁତା, ମନ୍ତ୍ରମାଳା ଗିରି ଦୁହିତା। ଏ ସପ୍ତ ନଦୀ ଜଳପାନେ, ସୁଖେ ବଞ୍ଚନ୍ତି ତହିଁ ଜନେ। ଅଗ୍ନି ଦେବତାଙ୍କୁ ଯେ ସ୍ମରି, ଅଛନ୍ତି ଏକ ମନ କରି। ପରମ ବ୍ରହ୍ମର ମୂରତି, ତୋ ରୂପ ଯୋଗୀ ଜନେ ଚିନ୍ତି। ସଂସାରେ ଯେତେ ସାଧୁ ଜନେ, ଯଜ୍ଞ କରନ୍ତି ତୋ ସମନେ। ଏମନ୍ତେ ନାନା ସ୍ତୁତି ମତେ, ଅଗ୍ନି ପୂଜନ୍ତି ଯଥୋଚିତେ। କ୍ଷୀର ସିନ୍ଧୁ ମଧ୍ୟ ଭାଗରେ, ଦୀପ ଯେ କ୍ରଞ୍ଚ ନାମ ଧରେ। କ୍ରଞ୍ଚ ନାମେ ଯେ ଗିରିବର, ତା ନାମେ ନାମ ସେ ଦ୍ୱୀପର। ପ୍ରିୟ ବ୍ରତର ପୁତ୍ର ହୋଇ, ଘୃତ ପୃଷ୍ଠ ନାମ ବହଇ। ସେ ଦ୍ୱୀପେ ରାଜତ୍ୱ ତାହାର, ଶପଥ ତାହାଙ୍କ କୁମାର। ସପ୍ତ ବରଷ ପୁତ୍ରେ ଦେଇ, ନିଶ୍ଚଳେ ପ୍ରଭୁଙ୍କୁ ଭଜଇ। ମଧୁରୁହ ଯେ ମେଘ ପୃଷ୍ଠ, ସୁଧାମା ଆମ ଯେ ଭ୍ରାଜିଷ୍ଠ। ଲୋହିତାର୍ଣ୍ଣ ଯେ ବନସ୍ପତି, ଏ ସପ୍ତ ନାମେ ବର୍ଷ ଖ୍ୟାତି। ଶୁକ୍ଳ ବର୍ଦ୍ଧମାନ ଭୋଜନ, ଉପହରିଣ ନାମେ ଆନ। ନନ୍ଦନନ୍ଦନ ବେନିଖ୍ୟାତ, ସର୍ବତ୍ର ଭଦ୍ର ମିଶି ସାତ।
ଅଭୟା ଶୁକ୍ଳ ତୀର୍ଥବତୀ ଅମୃତୃଘା ଯେ ରୂପବତୀ ଆର୍ଯ୍ୟ କାଜେ ପବିତ୍ରବତୀ ଏ ସପ୍ତ ନଦୀ ନାମ ଖ୍ୟାତି ଯାହାର ଜଳ ପାନ କରି ଦେବ ଦେହକୁ ପ୍ରାଣୀ ଧରି ଏ ଜଳମୟ ରୂପ ରାଶି ତାହାଙ୍କୁ ଭଜନ୍ତି ବିଶ୍ୱାସୀ ହେ ଆପମୟ ତୁ ଈଶ୍ୱର ଭୁବନ ପବିତ୍ର ତୁ କର ତୁମ୍ଭର ଆପରେ ବହନ ଆମ୍ଭର ପୁତ୍ର କର ମନ ଏ ଅନନ୍ତରେ ପରୀକ୍ଷିତ ଶାକ ଦୀପର ଯେ ତଦନ୍ତ 32 ଲକ୍ଷ ଯେ ଯୋଜନ ଶାକ ଦୀପର ପରିମାଣ ଦଧି ସମୁଦ୍ର ବେଢ଼ି ତାରେ ଅଛି ଯେ ବଳୟ ପ୍ରକାରେ ତହିଁରେ ଶାକ ତରୁବର ସୁଗନ୍ଧ ବାସଇ ପ୍ରଖର ପ୍ରିୟ ବ୍ରତର ସେ କୁମର ମେଧାତିଥି ନାମ ଯାହାର ରାଜତ୍ୱପଣ କରି ତହିଁ ଶାକ ଦୀପକୁ ସେ ପାଳଇ ଦୀପକୁ 7 ଭାଗ କରି ପୁତ୍ରଙ୍କୁ ଦେଲା ଦଣ୍ଡଧାରୀ ତାହାଙ୍କ ପୁତ୍ରଙ୍କର ନାମ କହିବା ଶୁଣ ହେ ରାଜନ ପବମାନ ଯେ ମନୋଜବ ଧୂମ୍ରାନିକ ଯେ ପୁରୋଜବ ଚିତ୍ରରେ ଫଜେ ବହୁ ରୂପ ବିଶ୍ୱଧାର ଏ 7 ନୃପ 7 ବରଷ ଯେ ଛାମତେ ଦେଇଏ ପୁତ୍ରେ ଯଥୋଚିତେ ପ୍ରଭୁ ପାଦରେ ଚିତ ଦେଲା ତପବନରେ ସେ ରହିଲା ଏ ଦୀପ ପର୍ବତଙ୍କ ନାମ କହିବା ଶୁଣ ହେ ରାଜନ ସହସ୍ର ସ୍ରୋତ ଦେବପାଳ ମହାନସ ସତ କେଶର ଗିରିବଳ ଭଦ୍ର ଈଶାନ ଉରୁଶୃଙ୍ଗ ଯେ 7 ନାମ ଅପରାଜିତା ନିଜ ଧୃତି ଆୟୁର୍ଦା ଯେ ସହସ୍ର ଶ୍ରୁତି ଉଭୟ ସୃଷ୍ଟି ପଞ୍ଚପଦୀ ଅନଘା ଆଦି 7 ନଦୀ ସେ ବରସର ଯେ ପୁରୁଷ ଋତୁବ୍ରତ ଆଦି ବିଶେଷ ପବନ ରୂପୀ ଭଗବାନ ତାହାଙ୍କୁ କରନ୍ତି ସେବନ ପରମ ଯୋଗ ସମାଧିରେ ସ୍ତୁତି କରନ୍ତି ସେ ପ୍ରଭୁରେ ଓ ଦେବେ ପବନ ଆକାର ତୋତେ ଆମ୍ଭର ନମସ୍କାର ପ୍ରାଣୀଙ୍କ ଅନ୍ତର ବାହାରେ ତୁ ନାଥ ଥାଉ ନିରନ୍ତରେ ଦଧି ସିନ୍ଧୁ ପରେ ରାଜନ ପୁଷ୍କର ଦୀପ ଯେ ଦ୍ୱିଗୁଣ ସ୍ୱାଦୁ ଜଳ ସିନ୍ଧୁ ତାହାରେ ବେଢ଼ିଛି ବଳୟ ଆକାରେ କମଳାସନ ପ୍ରଭୁଙ୍କର ଜହିଁ ଆସନ ପଦ୍ମବର ଜ୍ୱଳନ କନକ ଶୋଭିତ ଶତୟୁତ ଯାର ପତ୍ର ଯାହାର ନାମ ଦ୍ୱୀପବର ଲୋକ ପ୍ରସିଦ୍ଧ ଯେ ପୁଷ୍କର ଏ ଦ୍ୱୀପ ମଧ୍ୟେ ନୃପବର ପର୍ବତ ମାନସ ଉତ୍ତର ବିସ୍ତାର ଅୟୁତ ଯୋଜନ ଚାରି ଦିଗରେ ହେ ରାଜନ ଇନ୍ଦ୍ରାଦି ଲୋକପାଳଙ୍କର ଅଛଇ ଏଥି ଚାରିପୁର ମେରୁ ଭ୍ରମନ୍ତେ ଦିନକର ଉପରେ ଭ୍ରମେ ଚକ୍ର ତାର ଏ ଦୀପପତି ବିଧିହୋତ୍ର ପ୍ରିୟବ୍ରତଙ୍କର ଏ ପୁତ୍ର ଧାତ କିରମଣ କଦୁଇ ବିଧିହୋତ୍ରର ପୁତ୍ର ହୋଇ ଏ ଦୁଇଟେ ତାଙ୍କ ଅଧିକାର ଶୁଣ ପରୀକ୍ଷା ନୃପବର ସେ ସ୍ଥଳ ଲୋକଙ୍କ ସହିତେ ଏହି ସ୍ତୁତିରେ ଯଥୋଚିତେ
ଯେ ବ୍ରହ୍ମ ରୂପୀ ଭଗବାନ ତାହାଙ୍କୁ କରନ୍ତି ଭଜନ। ସେ ବ୍ରହ୍ମ ବିଶ୍ୱରୂପ ହୋଇ ଅଖିଳ ସୃଷ୍ଟିକୁ ଭିଆଇ। ଶ୍ରୀ ବ୍ରହ୍ମ ରୂପୀ ଯେ ଠାକୁର ନମଇ ତାହାଙ୍କ ପୟର। ଏହାର ପରେ ପରୀକ୍ଷିତ ଲୋକାଲୋକ ନାମେ ପର୍ବତ। ତାହାର ମଧ୍ୟରେ ଯେଉଁ ସ୍ଥଳ କାଞ୍ଚନ ଭୂମି ମହିପାଳ। ମେରୁ ମାନସ ମଧ୍ୟ ଦେଶେ କାଞ୍ଚନ ଭୂମି ଯେ ପ୍ରକାଶେ। ଯେଣୁ ଏହାର ଅନ୍ତରରେ ଗତାଗତ ନାହିଁ ଅପରେ। ଏଣୁ ଏ ଲୋକାଲୋକ ନାମ ଏ ସର୍ବ ଈଶ୍ୱର ଭିଆଣ। ଏହୁ ଯେ ଭୂଗୋଳ ରାଜନ 50 କୋଟି ଯେ ଯୋଜନ। ପୃଥିବୀର 4 ଭାଗ ସମ ଏ ଲୋକାଲୋକ ଗିରି ନାମ। ଅଖିଳ ଜଗତର ଗୁରୁ ଯେ ଆତ୍ମଜନୀ ମହାମେରୁ। ଅଖିଳ ଲୋକଙ୍କର ହିତେ ଏହା ଉପରେ ଯଥୋଚିତେ। ଦିଗ୍ଗଜପତି ଏ ତ୍ୱଚାରେ ରଖିଲେ କ୍ରମେ ସେ ବେଭାରେ। ଅପରାଜିତ ଦେବା ମନ ପୁଷ୍କରରୁ ସଭଏ ନାମ। ଏହାଙ୍କ ବଳ ନିମିତ୍ତରେ ଅଖିଳ ବ୍ରହ୍ମାଣ୍ଡ ଠାକୁରେ। ସେନାଦି ପାରିଷଦ ବରେ ନାନା ଆୟୁଧ ଧରି କରେ। ସେ ଅସ୍ଥି ରକ୍ଷଣର ପାଇଁ ରଖିଲେ ପ୍ରଭୁ ଭାବଗ୍ରାହୀ। ନାନା ଅଳଙ୍କାରକୁ ଦେଇ ବିଚିତ୍ର ବେଶକୁ କରାଇ। ଆପणे ଗଦା ଧରି କରେ ବୁଲନ୍ତି ଲୋକାଲୋକ ପରେ। ବରଷ ଦୀପ ନଦୀ ଗିରି ତୁମ୍ଭରେ କହିଲୁ ବିସ୍ତାରି। ଲୋକାଲୋକ ଗିରି ଅନ୍ତରେ ଈଶ୍ୱର ସୃଷ୍ଟି ଅଗୋଚରେ। ଅଣ୍ଡ ମଧ୍ୟରେ ରବି ସ୍ଥିତି ଭୂମି ସ୍ୱର୍ଗର ମଧ୍ୟବର୍ତ୍ତୀ। ସୂର୍ଯ୍ୟ ଭୂମିର ଯେ ଅନ୍ତର କହନ୍ତି ମଧ୍ୟ ବ୍ରହ୍ମାଣ୍ଡର। ସୂର୍ଯ୍ୟ ଅଣ୍ଡ ମଧ୍ୟରେ ମଧ୍ୟ 50 କୋଟି ଯେ ପ୍ରସିଦ୍ଧ। ମୃତ ଅଣ୍ଡରେ ଉଦେ ହୁଅନ୍ତି ମାର୍କଣ୍ଡ ନାମକୁ ବହନ୍ତି। ହିରଣ୍ୟ ଅଣ୍ଡୁ ଯେ ସମ୍ଭବ ତେଣୁ ନାମ ହିରଣ୍ୟ ଗର୍ଭ। ଦିଶ ଆକାଶ ସୂର୍ଯ୍ୟ କରି ବିଭାଗ ହୋଇ ଦଣ୍ଡଧାରୀ। ଦେବ ତୀର୍ଯ୍ୟକ ନର ଆଦି ସରୀସୃପ ବୃକ୍ଷ ପ୍ରସିଦ୍ଧି। ଆତ୍ମାର ଚକ୍ଷୁ ରୂପ ସେହି ସେ ସୂର୍ଯ୍ୟ ଅଖିଳ ଗୋସାଇଁ। ବିଷ୍ଣୁର ରୂପ ସେ ସାକ୍ଷାତ କହି ବିପ୍ର ଜଗନ୍ନାଥ।